ଅତି ଦର୍ପେ ହତ ଲଙ୍କା। ଏହାର ଅର୍ଥ ଗର୍ବ ଓ ଅହଙ୍କାର ଅବନତିର କାରଣ ହୁଏ। ଏହାର ଇଂରାଜୀ ଅର୍ଥ ପ୍ରାଇଡ୍ ଗୋଜ୍ ବିଫୋର୍ ଫଲ୍। ଏହି ପ୍ରବଚନଟି ଏକ ସଂସ୍କୃତ ଶ୍ଲୋକରୁ ଆସିଅଛି। ସେହି ଶ୍ଲୋକଟି ହେଲା ଅତି ଦର୍ପେ ହତା ଲଙ୍କା ଅତିମାନେଶ୍ଚ କୌରବାଃ ଅତି ଦାନେ ବଲିର୍ବଦ୍ଧ ଅତି ସର୍ବତ୍ର ଗର୍ହିତମ୍। ଏହି ଶ୍ଲୋକର ଓଡ଼ିଆ ଅର୍ଥ ହେଉଛି ରାବଣର ଅତ୍ୟଧିକ ଗର୍ବ ଯୋଗୁଁ ଲଙ୍କା ଧ୍ୱଂସ ହେଲା। ସେହିପରି କୌରବ ହସ୍ତିନାପୁର ହରାଇ ମୃତ୍ୟୁବରଣ କଲେ ଓ ମହାଦାନୀ ବଳିଙ୍କ ଗର୍ବ ଯୋଗୁଁ ମଧ୍ୟ ସେ ପାତାଳ ଲୋକ ଗମନ କଲେ। ଏହି ଶ୍ଲୋକର ଇଂରାଜୀ ଅର୍ଥ ହେଉଛି ଲଙ୍କା ୱାଜ୍ ଡେଷ୍ଟ୍ରଏଡ୍ ବିକଜ୍ ଅଫ୍ ଟୁ ମଚ୍ ପ୍ରାଇଡ୍ ଅଫ୍ ରାବଣ। Kauravas were destroyed due to too much of pride, and also the great king Bali was bound because of too much giving. The summary is too much of everything is bad.